ୱେଲକମ୍ ଟୁ ମାଇ ଚ୍ୟାନେଲ ଓଡ଼ିଆ ସିରିଏଲ ଅପଡେଟ୍। ହେଲେ ଫ୍ରେଣ୍ଡସ୍, ଓଡ଼ିଆ ଚଳଚ୍ଚିତ୍ରର ଚୁଲବୁଲି ଅଭିନେତ୍ରୀ ଭୂମିକାଙ୍କୁ କିଏ ବା ନ ଜାଣିଛି। ଫ୍ରେଣ୍ଡସ୍, ତାଙ୍କର ଅଭିନୟ ଏପରିକି ତାଙ୍କୁ ଲୋକମାନେ ଛୋଟବେଳୁ ଚିହ୍ନିଛନ୍ତି ଏବଂ ଫ୍ରେଣ୍ଡସ୍ ତାଙ୍କୁ ମଧ୍ୟ ବହୁତ ପସନ୍ଦ ମଧ୍ୟ କରିଆସୁଛନ୍ତି। ଏବେ ଭୂମିକା ଦାସଙ୍କୁ କ'ଣ ପାଇଁ ହଠାତ୍ ବୁଢ଼ୀ ଭୂମିକାରେ ଅଭିନୟ କରିବା ପାଇଁ ପଡ଼ିଲା? ଫ୍ରେଣ୍ଡସ୍, ଏହା ତେବେ ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, କେଉଁ ଚଳଚ୍ଚିତ୍ରରେ ଏଭଳି ଭାବରେ ନଜର ଆସିବେ ଭୂମିକା? ଫ୍ରେଣ୍ଡସ୍, ଆସନ୍ତୁ ଆମେ ଜାଣିବା। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ଆଗକୁ ଆସିବା ପାଇଁ ଯାଉଛି ଭୂମିକାଙ୍କର ଏକ ନୂଆ ଚଳଚ୍ଚିତ୍ର। ଫ୍ରେଣ୍ଡସ୍, ତେବେ ସେହି ଚଳଚ୍ଚିତ୍ରରେ ଭୂମିକା ନଜର ଆସୁଛନ୍ତି ଏକ ବୁଢ଼ୀ ଭୂମିକାରେ। ଫ୍ରେଣ୍ଡସ୍, ତେବେ ଏହି ଚଳଚ୍ଚିତ୍ରର ନାମ ହେଉଛି ମନମୋର ନେଇଗଲୁରେ। ଫ୍ରେଣ୍ଡସ୍, ତେବେ ଏଥିରେ ଭୂମିକାଙ୍କ ଅପୋଜିଟ୍ରେ ଆପଣମାନେ ଜ୍ୟୋତିଙ୍କୁ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ଏହା ଖୁବ୍ ଶୀଘ୍ର ପ୍ରକ୍ଷାଳୟରେ ବା ସିନେମା ହଲ୍ରେ ରିଲିଜ୍ ହେବ, କାରଣ ଏବେ ସିନେମା ହଲ୍ ଖୋଲିଗଲାଣି। ଫ୍ରେଣ୍ଡସ୍, ଏହି ଭୂମିକାଙ୍କର ଏହି ଲୁକ୍ଟି ଆପଣଙ୍କୁ କିପରି ଲାଗୁଛି ତାହା ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଭାବେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ଏହି ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ୍ ଅଛି ତାହା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଟ୍ରାନ୍ସଫର୍ମେସନ ଚାଲିଛି, ମେକଅପ୍ ଟ୍ରାନ୍ସଫର୍ମେସନ, ୟଙ୍ଗ ଟୁ ଓଲ୍ଡ ଚିଲିବାର ଅଛନ୍ତି, ଦେଉଛନ୍ତି ମୋତେ ଲୁକ୍ସ, ସୋ ୱେଟ୍ କରନ୍ତୁ ଫର୍ ଦ ଫାଇନାଲ।